ଠିକ୍ କେନ୍ଦ୍ର କାର୍ଯ୍ୟକର୍ତ୍ତା ସମ୍ମିଳନୀ ପାଇଁ ଆଜି ଜନତା ମଇଦାନରେ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ମୁଁ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ମଞ୍ଚର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ମଞ୍ଚ ଦେଖିପାରୁଥିବେ ବିରାଟକାୟ ମଞ୍ଚ କରାଯାଇଛି। ଏହି ମଞ୍ଚରେ ରାଷ୍ଟ୍ରୀୟ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ରହିବେ, କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ରହିବେ ଏବଂ ଦଳର ତୁଙ୍ଗ ନେତାମାନେ ଉପସ୍ଥିତ ରହିବେ। ଏବଂ ପାଖାପାଖି ଯାହା ସମୟ ରହିଛି, ଆପଣ ଯେମିତି କହୁଥିଲେ 12ଟାରୁ ଗୋଟିଏ ସମୟ ଭିତରେ ଏଠି ଆସିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପହଞ୍ଚିବେ। ବିମାନବନ୍ଦରରୁ ବାଇକ୍ ରାଲି ମାଧ୍ୟମରେ ରାଜ୍ୟ କାର୍ଯ୍ୟାଳୟ ଏବଂ ରାଜ୍ୟ କାର୍ଯ୍ୟାଳୟରୁ ସିଧାସଳଖ ଏଠି ଆସି ପହଞ୍ଚିବେ। ଏବଂ ଏଠି ଆଜି ଯାହା କାର୍ଯ୍ୟସୂଚୀ ରହିଛି ଦଳ ପକ୍ଷରୁ, ଶକ୍ତି କେନ୍ଦ୍ରର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ପଞ୍ଚାୟତ ସ୍ତରର ମଣ୍ଡଳ ସ୍ତରର ଯେଉଁ ନେତାମାନେ ରହିଛନ୍ତି, ମଣ୍ଡଳ ସଭାପତି ଆମେ କହିପାରିବା ବା ବିଭିନ୍ନ ପଞ୍ଚାୟତର ଯେଉଁ ପ୍ରତିନିଧିମାନେ, ନିର୍ବାଚିତ ପ୍ରତିନିଧି ଏବଂ ସେଠାକାର ଯେଉଁମାନେ ପ୍ରାର୍ଥୀ ହୋଇଥିଲେ ସେହି ସବୁ ନେତାମାନେ, ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏବଂ ଏବେ ଆମେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯାହା ଆପଣ କ୍ୟାମେରା ଲେନ୍ସ ମାଧ୍ୟମରେ, ଯେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଶକ୍ତି କେନ୍ଦ୍ର କର୍ମକର୍ତ୍ତାମାନେ ଆସିକି ପହଞ୍ଚି ସାରିଲେଣି, ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି। ଏବଂ ତା ସହିତ ଏଠାରେ ଆହୁରି ମଧ୍ୟ ଅନେକ କର୍ମକର୍ତ୍ତା ଏଠି ଆସିକି ପହଞ୍ଚିବେ। ପାଖାପାଖି 25ରୁ 30 ହଜାର କର୍ମକର୍ତ୍ତା ଆଜି ଆସି ଏଠି ପହଞ୍ଚିବେ ବୋଲି ଯାହା ଦଳ ପକ୍ଷରୁ ସୂଚନା ରହିଛି। ଏବଂ ଯେଉଁ ବାର୍ତ୍ତା ନେଇକି ଆଜି ଜେପି ନଡ୍ଡା ଆସୁଛନ୍ତି, ସେ ବାର୍ତ୍ତାକୁ ଆଜି ପ୍ରଥମେ ଶକ୍ତି କେନ୍ଦ୍ର କର୍ମକର୍ତ୍ତାଙ୍କ ପାଖରେ ପହଞ୍ଚିବ ସେ ବାର୍ତ୍ତା ଆଜି ଦେବେ। ଏବଂ ଏହି କର୍ମକର୍ତ୍ତାମାନେ ତୃଣମୂଳ ସ୍ତରକୁ ଅର୍ଥାତ୍ ବୁଥ୍ ସ୍ତର ଯାଏ ସେହି ବାର୍ତ୍ତାକୁ ନେଇକି ପହଞ୍ଚିବେ। କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଠାରୁ ଆରମ୍ଭ କରିକି ତା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ବିଫଳତା ଏବଂ କେଉଁ ସବୁ ମୁଦ୍ଦାକୁ ନେଇକି 2024 ସାଧାରଣ ନିର୍ବାଚନରେ ବିଜେପି ନିର୍ବାଚନୀ ମଇଦାନକୁ ଓହ୍ଲାଇବ ସେହି ସବୁ ପ୍ରସଙ୍ଗକୁ ନେଇକି ଆଜି ଏଠି ବୈଠକ ହେବ। ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେହେତୁ ଆସୁଛନ୍ତି, କର୍ମକର୍ତ୍ତାଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ସାହ ମଧ୍ୟ ରହିଛି, ଉତ୍ସାହିତ ମଧ୍ୟ ଅଛନ୍ତି। ଆମେ କିଛି ଆଲୋଚନା ମଧ୍ୟ କରିବା। କେନ୍ଦୁଝର ଜିଲ୍ଲାରୁ ଆସିଛନ୍ତି ଆଜ୍ଞା, ଆପଣଙ୍କର କେଉଁ ଶକ୍ତି କେନ୍ଦ୍ର? ଆମର ପର୍ଜନପୁର ଶକ୍ତି କେନ୍ଦ୍ର, କେଉଁଝର ସଦର ବ୍ଲକ। ଆପଣ କେତେ ଉତ୍ସାହିତ ଅଛନ୍ତି, ବିଜେପିର ଆପଣଙ୍କ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ଏବଂ କ'ଣ ସବୁ ବାର୍ତ୍ତା ଦେବେ ବୋଲି ଆପଣ ଭାବୁଛନ୍ତି ଏବଂ ସେଇ ବାର୍ତ୍ତାକୁ ଆପଣ ଗ୍ରାଉଣ୍ଡରେ କେମିତି ପହଞ୍ଚିବେ? ଆମର 2000 ଇଲେକ୍ସନ ପୂର୍ଣ୍ଣ ମାତ୍ରାରେ ତୃଣମୂଳ ସ୍ତରରୁ ଷ୍ଟ୍ରଙ୍ଗ କରିବା ପାଇଁ ଆମର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅଧ୍ୟକ୍ଷ ଜେପି ନଡ୍ଡା ଆସିଛନ୍ତି, ଆସିବେ। ଆମର ଯେଉଁ ଗୁରୁମନ୍ତ୍ର ଦେବେ, ଆମେ ତାକୁ ନେଇକି ତୃଣମୂଳ ସ୍ତରରେ ବୁଥ୍ କମିଟିରେ ଆମର କେମିତି ପହଞ୍ଚେଇବୁ, ଆମେ କେମିତି ଶକ୍ତିଶାଳୀ ହେବୁ, ଆମର ମନରେ ଉତ୍ସାହ ସହିତ ଆମେ କାର୍ଯ୍ୟକର୍ତ୍ତା ସବୁ ଆସିଛୁ। ଆମେ ଭୁବନେଶ୍ୱର ବଡ଼ ନିର୍ବାଚନ ରହିଛି, 2024 ସାଧାରଣ ନିର୍ବାଚନ ରହିଛି, ତା ପୂର୍ବରୁ ଏହି ବୈଠକ ଏବଂ ଆଗକୁ ତ ଆହୁରି ଅନେକ ସମାବେଶ ହେବ, ଆପଣ କ'ଣ ଭାବୁଛନ୍ତି କେତେ ପ୍ରଭାବ ପଡ଼ିବ? ସେପଟେ ବିଜେଡି ମଧ୍ୟ ବଡ଼ କାର୍ଯ୍ୟକ୍ରମ ଆମର ତ ପ୍ରଭାବ ବଡ଼ ରହିବ, ନିଶ୍ଚିତ ବଡ଼ ରହିବ, ଶକ୍ତିଶାଳୀ ରହିବ ଆମର ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ, ଶକ୍ତିଶାଳୀ ରହିବ, ରାଜ୍ୟସ୍ତରୀୟ, ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସବୁ କ୍ଷେତ୍ରରେ ଶକ୍ତିଶାଳୀ ରହିବ ଆମର। ବହୁତ ଧନ୍ୟବାଦ। ଆମେ ଯେମିତି ଶୁଣୁଥିଲେ ଯେ ଶକ୍ତି ପ୍ରଦର୍ଶନ ଯେଉଁ ଆଜି ରହିଛି, ଉଭୟ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ମୁଖ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଏବଂ ବିଜେଡି ଆଜି ପାୱାର ଶୋ କରୁଛନ୍ତି, ଏବଂ ଏହି ଆଜି ଏହି ଦୁଇଟି ବଡ଼ କାର୍ଯ୍ୟକ୍ରମ ଉପରେ ସମଗ୍ର ରାଜ୍ୟବାସୀଙ୍କର ମଧ୍ୟ ନଜର ରହିଛି। ଏବଂ କର୍ମୀମାନେ ମଧ୍ୟ କିଛି ନୂଆ ବାର୍ତ୍ତା ମିଳିବ, ନୂଆ ଟିପ୍ସ ମିଳିବ ସେହି ଆଶା ନେଇକି ଏଠି ପହଞ୍ଚିଛନ୍ତି। ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବିଭିନ୍ନ ଶକ୍ତି କେନ୍ଦ୍ରରୁ ଯେହେତୁ ଆସିଛନ୍ତି, ଆପଣ ମୟୂରଭଞ୍ଜରୁ ଆସିଛନ୍ତି, କେଉଁ ଶକ୍ତି କେନ୍ଦ୍ର? ଆମର ଚିତ୍ରଡ଼ା ଜିପି। ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ଆପଣ ଏଠି ତ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଜାଗାରୁ ଆସୁଛନ୍ତି, ବିଭିନ୍ନ ଓଡ଼ିଶାରେ ବିଭିନ୍ନ ଆମର ଏଠି ପ୍ରସଙ୍ଗ ବିଭିନ୍ନ ରହିଛି, ଆପଣ କ'ଣ ଭାବୁଛନ୍ତି ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଆସିବେ ସେତେବେଳେ କ'ଣ ପ୍ରସଙ୍ଗକୁ ନେଇକି ଏଠି ବୈଠକ ହେବ? ଆପଣମାନେ କିଛି ମଧ୍ୟ ମାନେ କ'ଣ ନୂଆ ଶିଖିବାକୁ ମିଳିବ ବୋଲି ଭାବୁଛନ୍ତି? ଆମେ କିଛି ନୂଆ ଆଶା ନେଇ ଆସୁଛୁ ଶୁଣିବା ପାଇଁ, କିଛି ନୂଆ ଆଶା କ'ଣ ଆମକୁ ଉଦ୍ବୋଧନ ଦେଉଛନ୍ତି। 2024ରେ ପରିବର୍ତ୍ତନ ହେବ ଆମେ ଆଶା ସେଇଟା ରଖୁଛୁ, ପରିବର୍ତ୍ତନ ହେବା ପାଇଁ କାମ କରିବେ ଯାହା ଦିଆଯିବ ସେ ତ ଆମେ ତ ପଛେ ଜିପିରେ ଆଉ କାମ। କର୍ମୀମାନେ ସବୁବେଳେ ସକ୍ରିୟ ଅଛନ୍ତି, ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଗୋଟିଏ ବଡ଼ କାର୍ଯ୍ୟକ୍ରମ, ସେପଟେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେଡି ମଧ୍ୟ କାର୍ଯ୍ୟକ୍ରମ କରୁଛି, ଏଠି ମଧ୍ୟ ଆପଣମାନେ ବିଭିନ୍ନ ଶକ୍ତି କେନ୍ଦ୍ରରୁ 25-30 ହଜାର କର୍ମକର୍ତ୍ତା ଆସିଛନ୍ତି, ଯେଉଁମାନେ କି ଗ୍ରାଉଣ୍ଡ ଲେବୁଲରେ ଦଳକୁ ସୁଦୃଢ଼ କରିବା ପାଇଁ ସବୁବେଳେ କାମ କରିଥାନ୍ତି। ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ସମ୍ଭାବନା ଦେଖୁଛନ୍ତି ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଅଛି? ଆମେ ବହୁତ ଉତ୍ସାହିତ ଏବଂ ଆଗାମୀ ନିର୍ବାଚନ ଆମର 2024 ଏଥିରେ ମୋଦି ସରକାର ହିଁ ଆସିବ, ଏଟା ତିଳେ ମାତ୍ର ସନ୍ଦେହ ନାହିଁ।
ଏଇଟା ସମ୍ପୂର୍ଣ୍ଣ ସତ୍ୟ। ମୋଦି ସରକାର ଦେଶ ପାଇଁ ବହୁତ କିଛି କରିଛନ୍ତି, ବହୁତ, ସେଇଟା ଅତୁଳନୀୟ।